କଣ ଭାବୁଛନ୍ତି ସାଙ୍ଗମାନେ, ଆପଣ ବି ଜଣେ ନ୍ୟୁ ୟୁଟ୍ୟୁବର, ଆପଣଙ୍କ ଚ୍ୟାନେଲରେ ଭ୍ୟୁ ଆସୁନି, ଆପଣଙ୍କ ଚ୍ୟାନେଲ ଗ୍ରୋ କରୁନି, ଏମିତି କିଛି ଭାବୁଛନ୍ତି କି? ତାହେଲେ ଚିନ୍ତା କରନ୍ତୁନି। ମୁଁ ଆଜି ଏମିତି 5ଟା ଟିପ୍ସ କହିବି ଯାହା ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିବାରେ ଆପଣ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବାରେ ନିହାତି ସାହାଯ୍ୟ କରିବ। ତ ଚାଲନ୍ତୁ ସାଙ୍ଗମାନେ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ତ ଚାଲନ୍ତୁ ସାଙ୍ଗମାନେ, ଆମର ପ୍ରଥମ ଟିପ୍ସ ହେଉଛି ଭଲ ହୁକ୍। ମାନେ ଭିଡ଼ିଓରେ 5ରୁ 10 ସେକେଣ୍ଡ ପ୍ରଥମେ ଏମିତି ଏକ ହୁକ୍ ଲଗାନ୍ତୁ ଯାହା ଅଡ଼ିଏନ୍ସ ମାନେ ଆପଣଙ୍କ ଭିଡ଼ିଓ ଦେଖିବାକୁ ଭଲ ପାଇବେ ଆରମ୍ଭରୁ ଶେଷ ଯାଏଁ, ଏବଂ ଭିଡ଼ିଓକୁ କେମିତି ସ୍କିପ୍ ନ କରିବେ ସେଥିପ୍ରତି ଆପଣ ନିହାତି ଧ୍ୟାନ ଦିଅନ୍ତୁ। ତାପରେ ସାଙ୍ଗମାନେ ଟିପ୍ସ ନମ୍ବର 2 ହେଉଛି ଥମ୍ବନେଲ୍ ଓ ଟାଇଟଲ୍ କେମିତି ଦେବେ। ଥମ୍ବନେଲ୍ ଏମିତି ଗୋଟେ ତିଆରି କରିବେ ଯାହା ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିବ। ମାନେ ଯେଉଁ ଟପିକ୍ ବିଷୟରେ ଆପଣ ଭିଡ଼ିଓ କରୁଛନ୍ତି ସେଇ ଟପିକ୍ ଉପରେ ହିଁ ଆପଣ ଥମ୍ବନେଲ୍ ଲେଖିବେ, ଏବଂ ଟାଇଟଲ୍ ଆପଣ ପୁରା କ୍ଲିୟରଲି ଲେଖିବେ ଯାହା ଅଡ଼ିଏନ୍ସ ମାନଙ୍କୁ କନଫ୍ୟୁଜ୍ କରିବେନି। ସେଇ ଟାଇପ୍ର ଆପଣ ଥମ୍ବନେଲ୍ ଓ ଟାଇଟଲ୍ ବନେଇବେ, ଏବଂ ଥମ୍ବନେଲ୍ରେ ବଡ଼ ବଡ଼ ଲେଟରରେ ଲେଖିବେ। ମାନେ ଟିପ୍ସ ନମ୍ବର 3 ହେଉଛି ଅଡ଼ିଏନ୍ସ ରିଟେନସନ୍। ମାନେ ଇଆଡ଼ୁ ସିଆଡ଼ୁ ଜମା କଥା ଗପନ୍ତୁ ନାହିଁ, ଏମିତି ଅଡ଼ିଏନ୍ସ ମାନଙ୍କୁ ବୋର୍ ଲାଗିବ। ଏମିତି ଯେଉଁ ଟପିକ୍ ଆପଣ ଭିଡ଼ିଓ ବନେଇଛନ୍ତି ସେଇ ଟପିକ୍ ଉପରେ ହିଁ କଥା ହୁଅନ୍ତୁ, ଏମିତି ଅଡ଼ିଏନ୍ସ ମାନଙ୍କୁ ଆପଣଙ୍କ ଭିଡ଼ିଓ ଦେଖିବାକୁ ଭଲ ଲାଗିବ। ଏବଂ ମଝିରେ ମଝିରେ ତାଙ୍କୁ ଉଦାହରଣ ଦିଅନ୍ତୁ, ଭିଜୁଆଲ୍ ଦେଖାନ୍ତୁ, କିଛି ଟେକ୍ସଚର୍ ଦିଅନ୍ତୁ। ଏମିତି କଲେ ତାହେଲେ ଅଡ଼ିଏନ୍ସ ମାନେ ଆପଣଙ୍କ ଭିଡ଼ିଓଟାକୁ ନିହାତି ଦେଖିବେ ଶେଷ ଯାଏଁ, ଏବଂ ଆପଣଙ୍କର ଭିଡ଼ିଓରେ ଭ୍ୟୁ ମଧ୍ୟ ଆସିବ। ଟିପ୍ସ ନମ୍ବର 4 ହେଉଛି କନସିଷ୍ଟେନ୍ସି। ମାନେ ସାଙ୍ଗମାନେ ୟୁଟ୍ୟୁବ ପ୍ରତି ଆମର କେମିତି କନସିଷ୍ଟେନ୍ସି ରଖିବା। ନା ପ୍ରତି ସପ୍ତାହରେ ଏକ ଗୋଟିଏ ପର୍ଟିକୁଲାର ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଗୋଟିଏ କିମ୍ବା 2ଟି ଭିଡ଼ିଓ ନିହାତି ଅପଲୋଡ଼ କରନ୍ତୁ। କନସିଷ୍ଟେନ୍ସି ଜମା ହାରନ୍ତୁ ନାହିଁ। ଏମିତି ନୁହେଁ କି ଆପଣ ଗୋଟେ 2ଟା ଭିଡ଼ିଓ ଅପଲୋଡ଼ କରିଦେଲେ ତାପରେ ଭାବିବେ ନାଇଁ ମୋ ଭିଡ଼ିଓରେ ତ ଭ୍ୟୁଜ୍ ଆସୁନି, ମୋର ଚ୍ୟାନେଲ ଗ୍ରୋ ହେଉନି, ମୁଁ ଆଉ ୟୁଟ୍ୟୁବ କରିବିନି। ସେମିତି ଜମା ଭାବନ୍ତୁନି, ହାର ମାନନ୍ତୁନି ସାଙ୍ଗମାନେ, ଏମିତି କଣ୍ଟିନ୍ୟୁ ଜାରି ରଖିଥାନ୍ତୁ। ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ, କଣ୍ଟିନ୍ୟୁଅସଲି ଅପଲୋଡ଼ କରନ୍ତୁ। କନସିଷ୍ଟେନ୍ସି ଭଲ ରଖିଲେ, ଭଲରେ କାମ କଲେ ନିହାତି ଆପଣଙ୍କ ଚ୍ୟାନେଲ ଗ୍ରୋ ହେବ, ଆଉ ନିହାତି ଆପଣଙ୍କର ଭ୍ୟୁ ମଧ୍ୟ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ବ୍ୟାନର ଏକ୍ଜାମ୍ପଲ୍ ପାଇଁ ନେଇଯାଇଛନ୍ତି। ଏହାକୁ ଦେଖିଲେ ଆପଣ ନିହାତି ଜାଣିପାରିବେ କେମିତି ଆମେ ଥମ୍ବନେଲ୍ ତିଆରି କରିବା। ଏଇ ଟାଇପ୍ର ଥମ୍ବନେଲ୍ ତିଆରି କଲେ ଆପଣ ନିହାତି ଭାବରେ ଆପଣଙ୍କ ଭିଡ଼ିଓରେ ଗ୍ରୋ କରିବେ, ଭ୍ୟୁଜ୍ ଆଣିପାରିବେ, ଏବଂ ଚ୍ୟାନେଲ ମଧ୍ୟ ଆଗକୁ ବଢ଼େଇ ପାରିବେ। ତ ସାଙ୍ଗମାନେ, ଆମର ନେକ୍ସଟ ଟିପ୍ସ ହେଉଛି ବୋନସ୍ ଟିପ୍ସ। ବୋନସ୍ ଟିପ୍ସ ହେଉଛି କ'ଣ କି, ନା ୟୁଟ୍ୟୁବ ଷ୍ଟୁଡ଼ିଓର ଆନାଲିଟିକ୍ସ ଦେଖନ୍ତୁ, କେଉଁ ଭିଡ଼ିଓରେ କେତେ ୱାଚ୍ ଟାଇମ୍ ଆସିଲା, କେଉଁ ଥମ୍ବନେଲ୍ରେ CRT ଭଲ ଆସିଲା, ଏସବୁକୁ ଦେଖିକି ଆପଣ ନୂଆ କିଛି ଆଇଡ଼ିଆ ନେଇକି ସେଇ ଭିଡ଼ିଓରେ